ଏ ଦୁନିଆଟା ଏମିତି ଗୋଟିଏ ଜାଗା ଯୋଉଠି ସବୁବେଳେ ଆଶା ଓ ନିରାଶାର ଖେଳ ଚାଲିଛି। ତାରି ଭିତରେ କିଛି ସତ ଆଉ କିଛି ମିଛ କହି ମଣିଷ ବଞ୍ଚି ରହେ, କିନ୍ତୁ ସେ ସତ ମିଛ ଭିତରେ ରହି ମନର ଭାଷା ବୁଝିପାରୁଥିବା ଭଳି ମଣିଷଟେ ଏଠି ନାହିଁ। କିଏ ମୋତେ ଆପଣାର କରିନେଲା ବା କିଏ ମୋତେ ପର କରିଦେଲା ସେଥିରେ ମୋର କିଛି ଯାଏ ଆସେ ନାହିଁ। ଜୀବନର ଲମ୍ବା ରାସ୍ତାରେ ଚାଲି ଚାଲି ଥକି ପଡ଼ିବା କିମ୍ବା ଅନୁଶୋଚନାର ଅନଳ ଭିତରେ ଜଳିବା ଭଳି ଲୋକ ମୁଁ ନୁହେଁ। ତୁମେ ହିଁ ମୋର ସାଥୀ ଥିଲ, ରହିଛ ଏବଂ ରହିଥିବ ମଧ୍ୟ। ବ୍ୟସ୍ତ ବହୁଳ ଜୀବନରୁ ମୁଁ କେବେ ବି ନିସ୍ତାର ଚାହିଁବିନି କିମ୍ବା କ୍ଳାନ୍ତ ପଥିକ ଭଳି ପାନ୍ଥଶାଳାର କାନ୍ଥକୁ ଆଉଜି ବସିଯିବି ନାହିଁ। ତମର ସେଇ ଶାନ୍ତ କୋମଳ ଅନ୍ତର ତଳେ ଜାଗାଟିଏ ଖୋଜି ନିଜକୁ ସବୁବେଳେ ସୁରକ୍ଷିତ ମନେ କରି ବଞ୍ଚି ରହିଥିବି, ବଞ୍ଚି ରହିଥିବି, ବଞ୍ଚି ରହିଥିବି। ପାନ୍ଥଶାଳାର କ୍ଳାନ୍ତ ପଥିକ ନୁହେଁ ମୁଁ, ଶାନ୍ତ କୋମଳ ଅନ୍ତର ତୁମ ଚାହେଁ ମୁଁ। ପାନ୍ଥଶାଳାର କ୍ଳାନ୍ତ ପଥିକ ନୁହେଁ ମୁଁ, କୋମଳ ଅନ୍ତର ତୁମ ଚାହେଁ ମୁଁ। ପାନ୍ଥଶାଳାର କ୍ଳାନ୍ତ ପଥିକ ନୁହେଁ ମୁଁ।
ସୂଚନାର ପଲଳି ଜଳି ମୁଁ ବିତାଏ ନା ଦିନ ରାତି ବ୍ୟସ୍ତ ଜୀବନ ନିସ୍ତାର ଖୋଜେ ନାହିଁ ମୁଁ ତୁମରି ପ୍ରୀତିର ଆସ୍ଥାରେ ରହେ ପାନ୍ଥଶାଳାର କ୍ଳାନ୍ତ ପଥିକ ନୁହେ ମୁଁ ଶାନ୍ତ କୋମଳ ଅନ୍ତର ତୁମ ଚାହେ ମୁଁ ପାନ୍ଥଶାଳାର